ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସନ୍ଧ୍ୟାର ପୂର୍ବ ଟାଇମ୍ରେ ମୁଁ ଟିକେ ଛାତ ଉପରକୁ ଆସେ ବୁଲିବା ପାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏ ନେଚର୍କୁ ଦେଖିଲେ ମୋତେ ବହୁତ ଶାନ୍ତି ମିଳେ। ପାହାଡ଼ର ଏ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଏଇ ସୁନ୍ଦର ପାହାଡ଼ର ଭ୍ୟୁ ଦେଖି ମନ ପୁରା ଫ୍ରେଶ୍ ଲାଗେ। ନେଚର୍ର ବ୍ୟୁଟିଟା ସତରେ ଅମେଜିଂ। ଏଠିର ଭ୍ୟୁ ତ କ୍ୟାମେରାରେ ପୁରା ଜଷ୍ଟିସ୍ ମିଳୁନି, ରିଏଲ୍ରେ ଦେଖିଲେ କିନ୍ତୁ ଏଇଟା ଆହୁରି ସୁନ୍ଦର ଲାଗେ। ବାସ୍, ଏଇ ଭ୍ୟୁକୁ ଦେଖି ଦେଖି ସମୟ କେତେବେଳେ ଯେ କଟିଗଲା, ମୁଁ ଜାଣିପାରୁନି। ତ ଦେଖନ୍ତୁ, ଏ ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ତ ସନ୍ଧ୍ୟା ଟାଇମ୍ ହୋଇଯାଇଥିଲା, ମୁଁ ଚାଲିଗଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ, ଠାକୁରଙ୍କୁ ପୂଜା କରିସାରିଲା ପରେ ମୋତେ ଟିକେ ଭୋକ ଲାଗିଲା, କାରଣ ମୁଁ ଦିନସାରା କିଛି ଖାଇନଥିଲି। ତାହାର ରିଜନ୍ ହେଲା ଗ୍ୟାସ୍ ସରିଯାଇଥିଲା ଆଉ ଏତେ ଖରା ହେଉଥିଲା ଯେ ମୁଁ ବାହାରକୁ ଯିବା ପାଇଁ ପସନ୍ଦ କଲିନି। ତ ଇଣ୍ଡକ୍ସନ୍ ଚୁଲାରେ ଭାବିଲି ଟିକେ ଖିଚୁଡ଼ି ବନେଇଦେବି। ହେଲେ ଇଣ୍ଡକ୍ସନ୍ ଚୁଲା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ଯାହାକି ମୁଁ କେବେ ୟୁଜ୍ କରିନଥିଲି, ତ ଜଣା ନଥିଲା କିଛି। ତ ତା'ର ସୁଇଚ୍ ଗୁଡ଼ାକୁ ଟପ୍ ଟାପ୍ ଟପ୍ ଟାପ୍ କରି କରି ଫାଇନାଲି ମୁଁ କିଛିଟା ଆଇଡ଼ିଆ ଆସିଗଲା, ତ ବନେଇବାରେ ଲାଗିଲି। କିନ୍ତୁ ଜାଣିନି କ'ଣ ପାଇଁ ଇଣ୍ଡକ୍ସନ୍ ଚୁଲା ମଝିରେ ବନ୍ଦ ହେଇଗଲା। ତ ଏତିକି ହିଁ ପ୍ରିପେୟାର ହେଇପାରିଲା, ଯାହାକି ଝୋଳ ଝୋଳ ଟାଇପ୍ର ଟିକେ ଥିଲା। କିଛି କଥା ନାହିଁ, ବର୍ଷା ପାଗକୁ ଏ ଝୋଳ ଝୋଳ ଟେଷ୍ଟି ବି ଲାଗୁଥିଲା। ବାକି ସବୁ ସିଝି ଯାଇଥିଲା, ତ ମୁଁ ଖାଇବାରେ ଲାଗିଲି। ଦେଖିଲି ମାନେ ଝଡ଼ି ପୋକ ବହୁତ ସାରା ଆସିଗଲେ ରୁମ୍କୁ, ଯେଉଁଟାକି ବର୍ଷା ହେଉଥିଲା, ତ ଝଡ଼ି ପୋକ ଥିବା। ଏଇ କିଛି ଜିନିଷ ମୁଁ ମେସୋରୁ ଅର୍ଡ଼ର କରିଥିଲି। ବହୁତ କମ୍ ପ୍ରାଇସ୍ରେ ବି ମୁଁ ମୋତେ ମିଳିଯାଇଥିଲା। ବାକି ତାକୁ ଡେକୋରେସନ୍ କରିବାକୁ ଲାଗିଗଲି। ଡେକୋରେସନ୍ କଲା ପରେ କିଛି ଏମିତି ହିଁ ଭ୍ୟୁ ଥିଲା ମୋ ରୁମ୍ର, ଦେଖିପାରୁଥିବେ। ତ ଫାଇନାଲ୍ ଲୁକ୍ ମୋ ରୁମ୍ର ପୁରା ଏମିତି ହିଁ ଥିଲା। ତ କେମିତି ଲାଗୁଛି, ତାହା ଜଣେଇବେ ମୋତେ। ଯଦି ଆଉ କିଛି କେଉଁଠି ମୁଁ ଆଡ଼୍ କଲେ ଆଉ ସୁନ୍ଦର ଲାଗିବ ରୁମ୍, ତାହେଲେ ବି ମୋତେ ଜଣେଇବେ। ରହିଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.